ପୂର୍ବତନ କ୍ରିକେଟର ଅଜିତ ଅଗରକରଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ପୁରୁଷ ସିନିୟର କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତି କଲା ବିସିସିଆଇ। ଚେତନ ଶର୍ମାଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ଜୁଲାଇ 7ରେ ଉତ୍ତରପ୍ରଦେଶ ଗସ୍ତରେ ଯିବେ ପିଏମ୍ ମୋଦି। ଗୋରଖପୁରରୁ ଲକ୍ଷ୍ନୌକୁ ବନ୍ଦେ ଭାରତ ଏକ୍ସପ୍ରେସ୍ର କରିବେ ଶୁଭାରମ୍ଭ। ଉଦ୍ଘାଟନ ପୂର୍ବରୁ ଆଜି ସେମି ହାଇସ୍ପିଡ୍ ଟ୍ରେନ୍ର ହୋଇଛି ଟ୍ରାଏଲ୍ ରନ୍। ଭାରତ ହେଲା ଚାମ୍ପିଅନ୍ସ ଅଫ୍ ଚାମ୍ପିଅନ୍ସିପ୍। 2023ରେ ମାରିଲା ବାଜି ଫାଇନାଲ୍ରେ ସଡନ୍ ଡେଥ୍ରେ ହାରିଲା କୁଏତ। ନବମ ଥର ପାଇଁ ସାଫ୍ ଫୁଟବଲ ଚାମ୍ପିଅନ୍ସିପ୍କୁ ନିଜ ନାଁରେ କଲା ଭାରତ। ଥାଇଲାଣ୍ଡରେ ଚମକିବେ ଓଡ଼ିଆ ପୁଅ। ଟେନିସ୍ କୋର୍ଟରେ କରିବେ କମାଲ। ଥାଇଲାଣ୍ଡର ଇଣ୍ଟରନ୍ୟାସନାଲ୍ ସଫ୍ଟ ଟେନିସ୍ ଚାମ୍ପିଅନ୍ସିପ୍ରେ ବିଜୟ ନେଇ କରୁଛନ୍ତି ଜୋରଦାର ପ୍ରୟାସ। ମନ୍ମୟଙ୍କ ମିଶନ ଏସିଆନ୍ ଗେମ୍ ଭାରତର କରିବେ ପ୍ରତିନିଧିତ୍ୱ। ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ।